ବନ୍ଧୁଗଣ ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଦୁନିଆର ସବୁଠାରୁ ବିପଦଜନକ ଖେଳାଳି ଏବଂ ଅଧିନାୟକ ବୋଲି ଭାବୁଛନ୍ତି ତେବେ ଦୟାକରି ଆମର ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଚେନ୍ନାଇ ବିପକ୍ଷ ପଡ଼ିଆରେ ଲଜ୍ଜାଜନକ ପରାଜୟ ପରେ ହାଇଦ୍ରାବାଦର ମାଲିକାଣୀ କାବ୍ୟ ମାରନ୍ ମଧ୍ୟ ନିଜର ଲୁହକୁ ଲୁଚାଇ ପାରିଲେ ନାହିଁ ଏବଂ ପରେ ମହେନ୍ଦ୍ର ସିଂ ଧୋନିଙ୍କୁ ପରାଜୟର ଭିଲେନ୍ ବୋଲି କହିବା ପରେ ଏପରି କିଛି କହୁଥିଲେ, ଏହା ଶୁଣି ଆପଣ ମଧ୍ୟ ନିଶ୍ଚିତ ଭାବରେ ଚକିତ ହୋଇଯିବେ। ସବୁପରେ କାହିଁକି ସିଏସ୍କେ ଠାରୁ ପରାସ୍ତ ହେବା ପରେ ହାଇଦ୍ରାବାଦର ମାଲିକାଣୀ କାବ୍ୟ ମାରନ୍ ପରାଜୟ ସହିପାରିଲେ ନାହିଁ, ସେ ଘଟଣା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ତାଙ୍କ ହୃଦୟ ଜିତିବା ବିବୃତ୍ତି ଶୁଣିବେ। ଦୋସ୍ତ, ଗ୍ରାଉଣ୍ଡରେ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପରକିଙ୍ଗ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏ ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଚେନ୍ନାଇକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା, କିନ୍ତୁ ଏହି ଡିସିଜନ୍ ନିଜ ପାଦକୁ କୁରାଡ଼ି ମାରିବା ପରି ଥିଲା ହାଇଦ୍ରାବାଦ ପାଇଁ। କାରଣ ଚେନ୍ନାଇ ସୁପରକିଙ୍ଗ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 212 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇ ପାଇଁ ଋତୁରାଜ ଗାଏକ୍ୱାଡ଼ 54 ବଲରେ ଝଡ଼ ଇନିଂସ ଖେଳୁଥିବା ବେଳେ 98 ରନ୍ ସ୍କୋର କରିଥିଲେ, ମାତ୍ର 2 ରନ୍ରେ ଶତକରୁ ବଞ୍ଚିତ ହୋଇଥିଲେ। ମିତର ମଧ୍ୟ 32 ବଲରେ 52 ରନ୍ ସ୍କୋର କରିଥିଲେ ଏବଂ ଶିବମ ଦୁବେ 20 ବଲରେ 4 ବିପଜ୍ଜନକ ଛକା ବଲରେ 39 ରନ୍ ସ୍କୋର ବଲରେ ନିଜ ଦଳକୁ ଉଚ୍ଚ ସ୍ତରକୁ ନେଇଥିଲେ। ଚେନ୍ନାଇ ଗ୍ରାଉଣ୍ଡରେ ଏହି ଲକ୍ଷ୍ୟ ହାସଲ କରିବା ହାଇଦ୍ରାବାଦ ପାଇଁ ଏତେ ସହଜ ହେଲା ନାହିଁ। ହାଇଦ୍ରାବାଦର ଓପନିଂ ଯୋଡ଼ି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରତ୍ୟେକ ମ୍ୟାଚ୍ରେ ନିଜ ଦଳ ପାଇଁ ଚମତ୍କାର ଆରମ୍ଭ କରନ୍ତି। ଏହି ମ୍ୟାଚ୍ରେ ମଧ୍ୟ ଦଳକୁ ଭଲ ଆରମ୍ଭ କରିବାକୁ ଦୁହେଁ ପୁଣି ଥରେ ଚେଷ୍ଟା କରିଥିଲେ, କିନ୍ତୁ ପରେ ତୁଷାର ଦେଶପାଣ୍ଡେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିଲେ। ସେହି ଓଭରର 5ମ ବଲରେ ପ୍ରଥମେ ଟ୍ରେଭିସେଡ଼୍କୁ ଆଉଟ୍ କରିଥିଲେ ଏବଂ ପରବର୍ତ୍ତୀ ବଲରେ ଅନମନପ୍ରୀତ ସିଂଙ୍କୁ ମଧ୍ୟ ୱିକେଟ୍ ନେଇଥିଲେ। ଏ ଦୁହିଁଙ୍କୁ ୱିକେଟ୍ ନେଇ ସେ ଦଳର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଅଭିଷେକ ଶର୍ମା ମଧ୍ୟ ଦଳ ପାଇଁ ମାତ୍ର 15 ରନ୍ ସ୍କୋର କରି ପାଭିଲିୟନ୍ ଫେରିଥିଲେ ଏବଂ ନୀତିଶ ରେଡ଼ୀ ମଧ୍ୟ କିଛି ବିଶେଷ କରିପାରିନଥିଲେ। 15 ରନ୍ ସ୍କୋର କରିବା ପରେ ସେ ମଧ୍ୟ ଜାଡେଜାଙ୍କର ଶିକାର ହୋଇଥିଲେ ଏବଂ ସେପରି ଚେନ୍ନାଇର ଘାତକ ବୋଲିଂ ସମ୍ମୁଖରେ ସମଗ୍ର ହାଇଦ୍ରାବାଦ ବିଚ୍ଛିନ୍ନ ହୋଇ ଚେନ୍ନାଇ ଦଳ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଥିଲା। ହାଇଦ୍ରାବାଦ ମାତ୍ର 134 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସିଏସ୍କେ ପାଇଁ ସର୍ବାଧିକ ୱିକେଟ୍ ତୁଷାର ଦେଶପାଣ୍ଡେ 4 ୱିକେଟ୍ ଏବଂ ପାଥିରାନା ଏବଂ ମୁସ୍ତାଫିଜୁର ରହମାନ 2 ଲେଖାଏଁ ୱିକେଟ୍ ନେଇଥିଲେ। ଏ ମ୍ୟାଚ୍କୁ ହାଇଦ୍ରାବାଦ ଏକ ବଡ଼ ମାର୍ଜିନ୍ 78 ରନ୍ରେ ପରାସ୍ତ ହୋଇଥିଲା। ଦୋସ୍ତ, ତାଙ୍କ ଦଳର ପରାଜୟ ଦେଖି ଦଳର ମାଲିକାଣୀ କାବ୍ୟ ମାରନ୍ ମଧ୍ୟ ତାଙ୍କ ଲୋହକୁ ମଧ୍ୟ ନିୟନ୍ତ୍ରଣ କରିପାରିନଥିଲେ ଏବଂ ପରେ ସେ ଧୋନିଙ୍କୁ ପରାଜୟର କାରଣ ଭାବରେ ମୂଲ୍ୟବାନ ଶବ୍ଦ କହି ସମସ୍ତଙ୍କ ହୃଦୟ ଜିତିଥିଲେ।